କଂସ ନିଜର ଭଉଣୀ ଓ ଭେଣାଇକୁ କାହିଁକି ବନ୍ଧନ କରି କାରାଗାରରେ ରଖିଥିଲା, ତାର ପୂର୍ବାପର କଥା ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ବସୁଦେବ ପୂର୍ବ ଜନ୍ମରେ କେତୁ ବ୍ରହ୍ମା ଥିଲେ। ଆଜ୍ଞା, ପତ୍ନୀଙ୍କ ସହ ସଦା ସର୍ବଦା ତପସ୍ୟାରେ ଲିପ୍ତ ରହୁଥିଲେ। ଏକଦା ପତି ପତ୍ନୀ କୁଶ ଶୁଖାଇ ତପସ୍ୟା କରୁଥିବା ସମୟରେ ଆଜ୍ଞା, ଗୋମାତା ସୁରଭିର ବାଳୁତ କନ୍ୟା ସେ ଶୁଖାଯାଇଥିବା କେଶକୁ ଖାଇଦେବାରୁ କେତୁ ବ୍ରହ୍ମା ସେ କନ୍ୟାକୁ ଶୃଙ୍ଖଳରେ ବାନ୍ଧିଦେଲେ। ଆଜ୍ଞା, ଗୋମାତା ସୁରଭି ନିଜ କନ୍ୟାକୁ ବନ୍ଧନ ଅବସ୍ଥାରେ ଦେଖି କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ଯେ ମୋ କନ୍ୟାକୁ ତୁମ୍ଭେ ପତି ପତ୍ନୀ ଯେପରି ଶୃଙ୍ଖଳରେ ବାନ୍ଧିଲ, ତୁମ୍ଭେ ମଧ୍ୟ ସେପରି ପତି ପତ୍ନୀ ଶୃଙ୍ଖଳରେ ବନ୍ଧା ହୋଇ ରହିବ। ଆଜ୍ଞା, ସେ କେତୁ ବ୍ରହ୍ମା ଓ ତାଙ୍କ ପତ୍ନୀ ଦ୍ୱାପର ଯୁଗରେ ବସୁଦେବ ଓ ଦେବକୀ ହୋଇ ଜନ୍ମ ହୋଇଥିଲେ। ଆଜ୍ଞା, ଭଉଣୀ ଗର୍ଭରୁ ଜନ୍ମିତ ସନ୍ତାନ ହସ୍ତରେ କଂସର ମୃତ୍ୟୁ ହେବ, ଏହା କଂସ ଜାଣି ନିଜର ଭଉଣୀ ଓ ଭେଣାଇ ଭାଇଙ୍କୁ ଲୁହା ଶିଙ୍କୁଳିରେ ବାନ୍ଧି କାରାଗାରରେ ରଖିଥିଲା ନିଜ ସୁରକ୍ଷା ପାଇଁ। ଆଜ୍ଞା, ଶାସ୍ତ୍ରରେ ଏଥିପାଇଁ କୁହାଯାଇଛି ଯେ जैसा करनी तैसा भरनी। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ।